नमस्कार स्पेशल रिपोर्ट को स्वागत करुछि मु जोगमाया बापू अर्थात समयर पृष्ठारे सबुठारु सशक्त नाम बापू अर्थात ए माटीरे जन्म होइथिबा सबुठारु दृढ स्वर बापू अर्थात सत्य अहिंसा और स्वाधीनता बापू अर्थात एक ना मोहनदास करमचंद गांधी बापू अर्थात महात्मा बा राष्ट्रपिता हाँ यही शब्द गुड़िकरे जेमिति पूरा दुनिया रहिछि अल्बर्ट आइनस्टाइन थरे कहिथिले जे आगामी पीढ़ी संभवतः एकथा विश्वास करिवे नाही जे गांधीजी को भली जणे केही हाड़ मांसधारी मनीष ए पृथ्वी रे केबे सतरे जन्म नैथिले बापू को महाप्रयाण को अनेक दशक बीती गलानी आ परवर्ती समय सह एकथा को नै मध्य अनेक समय रे तर्क हुए बापू ओ तांको सिद्धांत आज भी कोन सेति की प्रासंगिक अछंती जेति की से समय रे थिला से अशोकर आत्मा रणक्षेत्रर विजयी योद्धा शांति चक्रर धर्म प्रवर्तक शक्तिर पुरोधा माटीर उठी पहुंचिले शीर्षरे आउ पालटिले महाकाश माटी मा देखुथिला आउ तार ए पुओ रचुथिला इतिहास एबे एकविंश शताब्दी बापुंकु आमथरु अलगा हेबाकु सात दशक बीती गलाणी प्रतिवर्ष आमे नियम ओ पर्व भली गांधी जयंती पालन करी बापुंकु श्रद्धांजलि दियंती बापुंकु उपरे सभा हुई नाटक ओ फिल्म भी प्रदर्शित हुई गांधी ओ गांधीवाद को नै तर्क भी हुई किंतु ए सब भितरे प्रश्न जेउठी सेठी रहिछि ताहा हला गांधी ओ गांधीवाद आजिर समय रे कोन स्थिति की प्रासंगिक आज दुनिया को एक चिंता है ग्लोबल वार्मिंग की और दुनिया को दूसरी चिंता है टेररिज्म की आतंकवाद की महात्मा गांधी हमेशा प्रकृति से प्रेम करने का संदेश देते थे उनकी पूरी जीवनचर्या में एक्सप्लोइटेशन ऑफ द नेचर उसका वो विरोध करते थे मनुष्य को मिल्किंग ऑफ द नेचर का ही अधिकार है उससे ज्यादा प्रकृति से लेना का अधिकार नहीं है ये बात महात्मा गांधी जीवन में जी करके दिखाई थी मैं तुमसे बड़ा हूँ मैं तुमसे ताकतवर हूँ मैं तुमसे अच्छा हूँ मेरा रास्ता ही सही है इस प्रकार के जो विवादों के अंदर दुनिया फंसी हुई है और जिसको अपनी बात सिद्ध करने के लिए शस्त्र का सहारा लिया जा रहा है और निर्दोष लोगों को मौत के घाट उतार दिया जा रहा है महात्मा गांधी का संदेश उस रास्ते से हमें भटकने से बचा सकता था ये विश्व सबुठारु बड़ लोकतंत्र सबुठारु प्रभावशाली स्वर जहा आज बारुद गदा उपरे बसिथिबा दुनिया को बापुंक शांति ओ हिंसार पाठ पढ़ाउछि ये प्रथम थर नुहे जेतेबेले भी पृथ्वीर कौनसी कोणरे बंधुकर स्वर मानविकतार कंठरोध करिबाकु लागे सेतेबेले संघर्ष ओ शांतिर आशारे समस्तंक आखि सेहि अधालंगला फकीर आड़कु चली जाए ए दुनिया गांधी कहे हाँ महात्मा गांधी वसुधैव कुटुंबकम्र भारतीय संस्कृति और शांति स्थापनार उद्देश्य रे बापू आज भी रक्त भावे प्रवाहित होती कि वर्ष पूर्व भारतर संसद रे बराक ओबामा देथिबा ए भाषण रो प्रतिटि शब्द रे भी एहार प्रतिध्वनि स्पष्ट सुना जाए I've always found inspiration in the life of Gandhiji and his simple and profound lesson to be the change we seek in the world. And I'm mindful that I might not be standing before you today as President of the United States had it not been for Gandhi and the message he shared and inspired with America and the world. Obama na emiti prathama byakti thile na sesho loka जहाँ गांधी का आदर्श बिना आधुनिक मानव सभ्यतार अन्य कौनसी लक्ष्य देखा जाऊना ही बापुं को एथर थिबा स्वरर प्रभाव तो देखंतु जेतेबेले संसारर कौनसी भी कोणरे केही किछि अन्याय अत्याचार विरोध रे छिड़ा हबा पई साहस करे तार नजर आपे आपे बापुं को ऊपर ही जाई अटकि जाए तमाम अंधकार और निराशा भितरे बापुं को नार आलोकवर्तिका सदा सर्वदा प्रज्वलित रहिछि पचास दशक जेतेबेले मार्टिन लुथर किंग अश्वेत मानंकु समान अधिकार पाई सबुठारु शक्तिशाली साम्राज्य को टक्कर देथुले सेतेबेले भी तांको पाखरे गांधीकर आदर्श प्रेरणा ही पुंजी थिला
The person who has influenced my life in terms of action more than anybody is Mahatma Gandhi. I came to Gandhi in the same setting, in theological seminar days. I had heard of Gandhi, both in Philadelphia and his trip to India, and the whole philosophy of Gandhi and passive and non-violent resistance. Gandhi samaya ko duiti bhagare vibhakta karuthile. ଗାନ୍ଧୀଙ୍କ ପୂର୍ବରୁ ଓ ଗାନ୍ଧୀଙ୍କ ପରେ ଏବେ ସମୟ ବିତିଯିବା ପରେ ବି ସତ୍ୟ ଅହିଂସା ଓ ସତ୍ୟାଗ୍ରହର ମୂଳ ଆଦର୍ଶ ଭିତରେ ଆଜି ବି ବାପୁ ନିଜର ସେହି ପ୍ରଭାବ ସହ ଉପସ୍ଥିତ ଅଛନ୍ତି। ହଁ, ବାପୁ ଆଜି ବି ଅଛନ୍ତି। ସେଥିପାଇଁ ତ ଯେତେବେଳେ ବିଶ୍ୱର କୌଣସି କୋଣରେ କୌଣସି ପରିବର୍ତ୍ତନ ହୁଏ, ତାର ଗୋଟିଏ ସୂତ୍ର ବାପୁଙ୍କ ସହ ଆପେ ଆପେ ଯୋଡ଼ି ହୋଇଯାଏ। ଏହି କାରଣରୁ ଆମେରିକାରୁ ଆଫ୍ରିକା, ବ୍ରାଜିଲରୁ ନେଇ ମିଆଁମାର ଓ ଲଣ୍ଡନରୁ ପାକିସ୍ତାନ ଯାଏ ବାପୁ କ୍ରାନ୍ତିର ବିଚାର ଓ ଶାନ୍ତିର ପ୍ରତି ପ୍ରୟାସରେ ଗାନ୍ଧୀବାଦ ପୂରା ପ୍ରଭାବ ସହ ଦେଖିବାକୁ ମିଳେ। Bappu, as we called him, the father of the nation, is no more. Perhaps I am wrong to say that. Nevertheless, we will not see him again as we have seen him for these many years. We will not run to him for advice and seek solace from him. And that is a terrible blow, not to me only, but to millions and millions in this country. Sedina Jatabale Nehru Thuruthiba Gantare ବିଶ୍ୱକୁ ଏ ଅଶୁଭ ଖବର ଦେଇଥିଲେ। ସେତେବେଳେ ତାଙ୍କର ଅସ୍ଥିରତା ଏକଥାର ବ୍ୟାଖ୍ୟା କରୁଥିଲା ଯେ ବାପୁ ଏ ମାଟିରେ ଏମିତି ଏକ ଅଂଶ ଥିଲେ ଯାହାଙ୍କୁ ହରାଇ ଏ ଦୁନିଆର କଳ୍ପନା ବି କରାଯାଇପାରିବ ନାହିଁ। ସେଦିନକୁ ଅନେକ ବର୍ଷ ବିତିଗଲାଣି ଆଉ ଆଜି ଏକବିଂଶ ଶତାବ୍ଦୀରେ ବିକାଶର ଦ୍ରୁତ ଗତି ଓ ଆଧୁନିକତାର ଚାକଚକ୍ୟରେ ଝଲସୁଥିବା ଏକ ନୂଆ ଦୁନିଆ ଆମ ଆଗରେ ଅଛି। କିନ୍ତୁ ଏ ପ୍ରଗତି ନିଜ ସହ ଅନେକ ଆହ୍ୱାନ ବି ଆଣିଛି। ଆଜି ଇଂରେଜମାନଙ୍କ ସ୍ଥାନରେ ଆତଙ୍କର ଏକ ନୂଆ ଦାନବ ଆମ ଆଗରେ ଛିଡ଼ା ହୋଇଛି ଯାହା ମାନବିକତାର ବଳି ଦେବାକୁ ଚାହୁଁଛି। ଅନିଶ୍ୱାସୀ କରିଦେଉଥିବା ଭୟ ଓ ଆତଙ୍କର ଏମିତି ସ୍ଥିତିରୁ ମୁକ୍ତି ଦେବା ପାଇଁ କଣ ଗାନ୍ଧୀଙ୍କ ମନ୍ତ୍ର ସେତିକି ପ୍ରଭାବ ପକାଉଛି। About non-violence everywhere. So Gandhi already no longer with us, but his spirit very much alive on this planet. ଗାନ୍ଧୀଜୀଙ୍କ ଆଦର୍ଶ ସବୁବେଳେ ସମୟ ଓ ରାଜନୀତିର ସୀମାରୁ ଉପରେ ରହିଛି। ଏହି କାରଣରୁ ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ଛାଞ୍ଚରେ ବାନ୍ଧି ରଖାଯାଇପାରିବ ନାହିଁ। କୋଟି କୋଟି ତିବ୍ଦତୀୟଙ୍କ ସ୍ୱତନ୍ତ୍ରତା ଓ ସ୍ୱାଧିକାର ଲଢ଼େଇ ଲଢ଼ୁଥିବା ଦଲାଇଲାମାଙ୍କ ସହ ଥିବା ଭଳି ବାପୁ ଯେତିକି ଦେଖାଯାଆନ୍ତି, ସେତିକି ଦକ୍ଷିଣ ଆଫ୍ରିକାରେ ଅଶ୍ୱେତମାନଙ୍କୁ ସମାନତା ଅଧିକାର ଦେଇଥିବା ନେଲସନ୍ ମଣ୍ଡେଲାଙ୍କ ଭିତରେ ବି ଦେଖାଯାଆନ୍ତି। The influence of Gandhi in our politics and our methods of political action has been quite formidable. ମିଆଁମାରରେ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ସୈନିକ ଶାସନର ଅନ୍ଧକାର ବିରୋଧରେ ଲମ୍ବା ଲଢ଼େଇ ଲଢ଼ୁଥିବା ଅଙ୍ଗ ସାନ୍ ସୁକି ବି ବାପୁଙ୍କ ଆଦର୍ଶର ଆଙ୍ଗୁଳି ଧରିଥିଲେ। ଗାନ୍ଧି ଓ ଗାନ୍ଧୀବାଦର ଗୋଟିଏ ସୂତ୍ର ଏଠି ବି ଯୋଡ଼ି ହୋଇଛି। Gandhi is somebody really phenomenal. I think you must all read his works. I think the more you read Gandhi, the more impressed you are by who he was and what he was. You must remember that change through non-violent means was not ever thought of before Gandhi. He was the one who started it. He was the one who decided that it is possible to bring about revolutionary change without violence. ସତ୍ୟ ଓ ଅହିଂସାର ରାସ୍ତାରେ ଚାଲୁଥିବା କୌଣସି ଲୋକ ଯେତେବେଳେ ଦୃଢ଼ ଭାବେ ଛିଡ଼ା ହୋଇଥାଏ, ସେଠି ଅଚାନକ ତା ସହ ବାପୁ ଦେଖାଯାଆନ୍ତି।
ଯଦିଓ ବାପୁ ଓ ବାପୁଙ୍କ ଆଦର୍ଶ ଉପରେ ଆମେ ସ୍ମୃତିର ଧୂଳି ଜମାଇ ଦେଇଛନ୍ତି ଆଉ ସମୟ ସମୟରେ ଆମେ ତାଙ୍କ ଉପରେ ସମୟର ପ୍ରଶ୍ନ ଉଠାନ୍ତି କିନ୍ତୁ ବାପୁଙ୍କ ସାଙ୍ଗରେ ଛିଡ଼ା ହୋଇଥିବା ଲୋକେ ଜାଣନ୍ତି ଯେ ସତ୍ୟ ଓ ସତ୍ୟାଗ୍ରହର ହତିଆର ଆଜି ପୁରୁଣା ଦେଖାଯାଇପାରୁଥାଏ କିନ୍ତୁ ଆଜି ବି ତାର ମାରକ କ୍ଷମତା ସେତିକି ଅଛି ସେତିକି ସେ ସମୟରେ ସର୍ବଶକ୍ତିମାନ ଇଂରେଜ ଶାସକ ଅନୁଭବ କରିଥିଲେ ଏମିତି ନୁହେଁ ଯେ ଆମ ଜୀବନରେ ବାପୁ ଆମର ମନେ ପଡ଼ନ୍ତି ନାହିଁ ଅନେକ ଥର ଅନେକ ରୂପରେ ବାପୁ ଆମର ମନେ ପଡ଼ନ୍ତି ବା ଏମିତି କହିପାରିବା ଯେ ବାପୁ ଆମର ଅଭ୍ୟାସ ପାଲଟି ଗଲେଣି ଯେତେବେଳେ କେହି ସତ୍ୟ ଓ ଅହିଂସା ରାସ୍ତାରେ ଚାଲେ ସେତେବେଳେ ଆମେ ତାଙ୍କ ଭିତରେ ଆମର ଗାନ୍ଧୀଙ୍କୁ ଦେଖି ନିଅନ୍ତି ବାପୁଙ୍କ ଅସ୍ତିତ୍ୱ ଏମିତି ଯେତେବେଳେ ବି କାହାରି ଭିତରେ ତାଙ୍କର ଛାପ ଦେଖାଯାଏ ଦୁନିଆ ତାର ପଛେ ପଛେ ଚାଲିବାକୁ ଲାଗେ ଜଣେ ଅଜଣା ଲୋକ ଆନ୍ନା ହଜାରେ ବାପୁଙ୍କ ପଥରେ ଚାଲିବାକୁ ଦୃଢ଼ ନିଶ୍ଚୟ କଲେ ଗାନ୍ଧୀଙ୍କର ଗ୍ରାମ ସ୍ୱରାଜର ଚିନ୍ତାଧାରା ଆଧାରରେ ପରିବର୍ତ୍ତନର ଆଶା ଦେଖାଇଲେ ଆନ୍ନା ଆଉ ବାପୁଙ୍କ କାହାଣୀ ଓ କିମ୍ବଦନ୍ତୀରେ ବଞ୍ଚୁଥିବା ଏ ଦେଶର ଜନତା ତାଙ୍କ ଭିତରେ ନିଜର ଆଦର୍ଶ ଖୋଜିବାକୁ ଲାଗିଲେ ମହାରାଷ୍ଟ୍ରର ଏକ ଛୋଟ ଗାଁରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଦେଶର ରାଜଧାନୀ ଯାଏ ପହଞ୍ଚିଲା ଗାନ୍ଧୀଙ୍କ ନାଁ ପୁଣି ପ୍ରଭାବ ଦେଖାଇଲା ଆଉ ଦେଶର ଶାସନ ବ୍ୟବସ୍ଥା ଅଣ୍ଟା ପର୍ଯ୍ୟନ୍ତ ନଇବାକୁ ବାଧ୍ୟ ହେଲା पायाजवळ बसण्याची सुद्धा माझी पात्रता नाही गांधीजींचे विचार फार उच्च विचार होते हा एवढ्या त्यांच्या विचाराचा थोडासा प्रभाव माझ्या आयुष्यात पडला माझ्या जीवनावर पडला बाकी गांधीजींची तुलना करणं हे माझ्या दृष्टीने मला योग्य वाटत अहिंसेमध्ये खूप मोठी शक्ती असते ସ୍ମୃତିର ଗଣ୍ଠୁଲିରେ ବନ୍ଧା ବାପୁଙ୍କ ନାଁର ଟୋପି ଯୁବକମାନଙ୍କ ଫ୍ୟାସନର ସାମଗ୍ରୀ ପାଲଟିଗଲା ଗୋଟିଏ ପୁରା ପିଢ଼ି ଗାନ୍ଧୀଙ୍କ ଅନଶନ ଓ ସତ୍ୟାଗ୍ରହର ଯାଦୁଗରୀ ପ୍ରଭାବ ପ୍ରଥମ ଥର ପାଇଁ ଦେଖୁଥିଲା ପ୍ରକୃତରେ ଆନ୍ନା ଓ ତାଙ୍କ ଆନ୍ଦୋଳନ ଦେଶର ଯୁବବର୍ଗଙ୍କୁ ଗାନ୍ଧୀ ଓ ଗାନ୍ଧୀବାଦର ପ୍ରଭାବ ସହ ପ୍ରଥମ ଥର ପାଇଁ ଭେଟ କରାଉଥିଲା ଯାହାକୁ ଆଜି ଯାଏଁ ସେମାନେ ନିଜ ସ୍କୁଲ ବହିରେ ହିଁ ପଢ଼ି ଆସୁଥିଲେ ଆନ୍ନାଙ୍କ ଆନ୍ଦୋଳନ ପ୍ରମାଣିତ କଲା ଯେ ଗାନ୍ଧୀ ଓ ଗାନ୍ଧୀବାଦର ପ୍ରଭାବ କୌଣସି ସମୟ ଓ କୌଣସି କାଳରେ କମ୍ ହୋଇପାରିବ ନାହିଁ ଗାନ୍ଧୀବାଦ ସମୟ ସୀମା ଓ ବୟସରୁ ଉପରେ ସେଥିପାଇଁ ତ ତାହା ଆନ୍ନାଙ୍କର ଯେତିକି ନିଜର ସେତିକି ସ୍ଥାନ ପାକିସ୍ତାନର ସେ କୋମଳମତୀ ଝିଅ ହୃଦୟରେ ବି ରଖିଛି ଯିଏ ଦିନେ କଲମ ଓ ବହିର ନିଜର ଅଧିକାର ପାଇଁ ଆତଙ୍କର ସୌଦାଗରମାନଙ୍କ ଆଗରେ ଛିଡ଼ା ହୋଇଗଲା ମଲାଲାର ଛାତିରେ ମହାତ୍ମାଙ୍କ ନାଁର ଦୀପ ଏମିତି ଜଳିଲା ଯେ ତାର ନିର୍ଭୀକ ସ୍ୱର ଶାନ୍ତିବାର୍ତ୍ତାର ସବୁଠାରୁ ଦୃଢ଼ ସ୍ୱର ପାଲଟିଗଲା ଆଉ ତାର ବ୍ୟକ୍ତିତ୍ୱ ହେଲା ସାରା ଦୁନିଆର ଝିଅଙ୍କୁ ଶିକ୍ଷାର ଅଧିକାର ପାଇବାର ସବୁଠାରୁ ପ୍ରଭାବଶାଳୀ ସନ୍ଦେଶ Even if there is a gun in my hand and he stands in front of me, I would not shoot him. This is the philosophy of non-violence that I have learned from Gandhi ji. Se bapu hi thile je pratham thara pai duniya ko kahile je boma o bandhuk guli tharu kahi kete adhik shaktishali ahimsa. ସତ୍ୟାଗ୍ରହ ବଳରେ ବିରାଟ ସାମ୍ରାଜ୍ୟକୁ ବି ମୂଳୋତ୍ପାଟନ କରାଯାଇପାରେ ଏକ ଛୋଟ ଆନ୍ଦୋଳନ ବି ଦିନେ ଦୁନିଆ ବଦଳାଇ ଦେଇପାରେ ଏ ଶିକ୍ଷା ବି ବାପୁ ହିଁ ଶିଖାଇଛନ୍ତି ବାପୁ ଦେଖାଇଲେ ଯେ ସତ୍ୟର ଶକ୍ତି ଅସତ୍ୟର ଉନ୍ମାଦଠାରୁ କେତେ ବଡ଼ ଆଉ ସ୍ୱାଧୀନତାର ଅଧିକାର ପରାଧୀନତାର ଗୁଳିରୁ କେତେ ବଡ଼ ହିଂସାର ହାହାକାର ଉପରେ କ୍ଷମାର ଔଷଧର ପ୍ରଭାବକୁ ସେତେବେଳେ ଦୁନିଆ ପ୍ରଥମ ଥର ପାଇଁ ଦେଖିଲା ଆଉ ଆଜି ଯାଏଁ ଦେଖୁଛି
ବାପୁ ଯେତିକି ସେ ସମୟରେ ପ୍ରାସଙ୍ଗିକ ଥିଲେ ସେତିକି ଆଜି ବି ଅଛନ୍ତି। କେବଳ ଆବଶ୍ୟକତା ସେ ଆଦର୍ଶକୁ ପାଳନ କରିବାର। ଇତିହାସ ସାକ୍ଷୀ ଅଛି ଯେ ଏଯାଏ ଯିଏ ବି ବାପୁଙ୍କ ଦ୍ୱାରା ଦେଖାଯାଇଥିବା ରାସ୍ତାରେ ଚାଲିଛି ସେ କେବେ ବି ହାରି ନାହିଁ। ବାପୁ ତାଙ୍କୁ ରାସ୍ତା ଦେଖାଇବାକୁ ସର୍ବଦା ସାଙ୍ଗରେ ଥାନ୍ତି। ଗାନ୍ଧୀ ଓ ଗାନ୍ଧୀବାଦ ଏ ଦୁନିଆ ଉପରେ ଯେତେ ପ୍ରଭାବ ପକାଇଛି ତାହା ଅନ୍ୟ କାହାଠାରୁ ଦେଖିବାକୁ ମିଳେ ନାହିଁ। କେବେ ବି ସୂର୍ଯ୍ୟାସ୍ତ ହୋଇନଥିବା ବ୍ରିଟିଶ ସାମ୍ରାଜ୍ୟ ବିରୋଧରେ ସଂଘର୍ଷ କରୁଥିବା ଜଣେ ଲୋକ ପ୍ରଥମେ ମୋହନଦାସ କରମଚାନ୍ଦରୁ ଗାନ୍ଧୀ ହେଲେ, ଆଉ ପରେ ଗାନ୍ଧୀରୁ ମହାତ୍ମା, ତାପରେ ମହାତ୍ମାରୁ ପାଲଟିଗଲେ ସମସ୍ତଙ୍କର ପ୍ରିୟ ବାପୁ। ବାପୁଙ୍କର ଏ ଯାତ୍ରା ଅନେକ ମୋଡ଼, ଅନେକ ପାହାଚ ଓ ଅନେକ ପ୍ରକ୍ରିୟା ଦେଇ ଅତିକ୍ରମ କରିଛି। ବାପୁଙ୍କ ରାସ୍ତାରେ ଚାଲୁଥିବା ଲୋକେ ଜାଣନ୍ତି ଯେ ସେ କେବେ ବି ନିଜ ଉଦ୍ଦେଶ୍ୟ ପାଇଁ ଆଦର୍ଶ ସହ ବୁଝାମଣା କରିନଥିଲେ। That Gandhi's views were the most enlightened of all the political men in our time. We should strive to do things in his spirit, not to use violence in fighting for our cause, but by non-participation in anything you believe is evil. ଗୋଟିଏ ପୁରା ପିଢ଼ି ଗୋଟିଏ ନିର୍ଦ୍ଦିଷ୍ଟ ଯୁଗକୁ ଆନ୍ଦୋଳିତ କରିଛନ୍ତି ଗାନ୍ଧିଜୀ। ବାପୁ ଏତେ ସରଳ ଯେ ସେ ଯେମିତି ହିଂସାର ସତ୍ୟାଗ୍ରହ ମାଧ୍ୟମରେ ବିରୋଧ କରିବା ଶିଖାନ୍ତି, ସେମିତି ଗାନ୍ଧୀ ଓ ଗାନ୍ଧୀବାଦ ଜରିଆରେ ଅସହମତ ହେବା ବି ଶିଖାନ୍ତି। ଆପଣ ଦୁନିଆର କୌଣସି କୋଣରେ ବି ରୁହନ୍ତୁ, ଆପଣ କୌଣସି ଧର୍ମ, ଜାତି ବା ସମ୍ପ୍ରଦାୟର ହୋଇଥାନ୍ତୁ, କିନ୍ତୁ ବାପୁଙ୍କ ଆଡ଼କୁ ବଢ଼ାଇଥିବା ଆପଣଙ୍କର ଗୋଟିଏ ପାଦ ଆପଣଙ୍କ ମସ୍ତିଷ୍କରେ କେମିକାଲ ଲୋଚା କରିବାକୁ ଯଥେଷ୍ଟ। ଗୋଟିଏ ସମୟରେ ଇଂରେଜମାନେ ଏହା ଅନୁଭବ କରିଥିଲେ, ଆଉ ଆଜି ମୁନ୍ନା ଭାଇ ବି ଠିକ ଏଇଆ ଅନୁଭବ କରୁଛନ୍ତି। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। କେସେ ହୋ ଭାଇ, ବଡ଼ା ୱେଟ ଲଗାୟା ବୁଲାନି ମେ। ଦେଖୁ ବାପୁ, ଆଜ ଲାଇଫ ମେ ଫର୍ଷ୍ଟ ଟାଇମ ବାପୁ ନେସବ ଫସେଲା। କୁଛ ଭି ଆଇଡିଆ ନିକାଲ କର, ଆପଣଙ୍କୁ ବଚା ଲୋ ଅଭି। एक तरकीब है, चलो बोलो ना अपना रास्ता बोलो, अपन ये भी ट्राई करके देखता है। नहीं होगा तुमसे। अरे कैसे नहीं होगा बापू, बहुत डेरिंग है अपन में। मेरा रास्ता आसान नहीं है पर जीत पक्की है। बंगला मिलेगा ना? वचन देता हूँ। वो जानवी अपन को छोड़ के नहीं जाएगी ना? उम्र भर घर से तुम्हारे साथ चलेगी। ବାପୁ ଦୁଇ ଅକ୍ଷରର କେବଳ ଏକ ଶବ୍ଦ ନୁହେଁ। ବାପୁ ଅହିଂସାର ପରମ ଧର୍ମରେ ଅଛନ୍ତି, ବାପୁ ସତ୍ୟର ବିଜୟରେ ଅଛନ୍ତି, ବାପୁ ଅସହାୟଙ୍କୁ ଅଧିକାର ଓ ଶାସନର ଖଣ୍ଡା ମଧ୍ୟରେ ଛିଡ଼ା ହୋଇଥାନ୍ତି। ସତ୍ୟାଗ୍ରହର ରାସ୍ତାରେ ବାପୁ ଦୃଢ଼ ଚଟାଣ। ବାପୁ କେବଳ ଏକ ନାଁ ନୁହେଁ, ବାପୁ ଏକ ଆଶା। ବାପୁ ସମୟର ଛାତିରେ ସବୁଠାରୁ ଦୃଢ଼ ସ୍ୱାକ୍ଷର। ବାପୁ ଇତିହାସର ପୃଷ୍ଠାରେ ଏକ ଅଲିଭା କାହାଣୀ। ଏଥିପାଇଁ ତ ବାପୁଙ୍କ ନାଁର ମୁଦ୍ରା ସବୁ ସମୟରେ ଚାଲେ। କେବଳ ଥରେ ପରୀକ୍ଷା କରି ଦେଖିବା କଥା। ହଁ, ଆମକୁ ବାପୁଙ୍କ ଚିନ୍ତାଧାରାର ପରୀକ୍ଷା କରିବାର ଆବଶ୍ୟକତା ଅଛି। ଅତି କମ୍ରେ ଆଜିର ସମୟ ଓ ସ୍ଥିତିରେ ଯେତେବେଳେ ଚାରିଆଡ଼େ ଅବିଶ୍ୱାସ, ଆତଙ୍କବାଦ, ଭ୍ରଷ୍ଟାଚାର ଭଳି ଅନେକ ଆହ୍ୱାନ ଆମ ଆଗରେ ରହିଛି, କେବଳ ଗାନ୍ଧୀଙ୍କ ବିଚାର ହିଁ ଏହି ଅନ୍ଧକାରରେ ଆଲୋକ ଦେଖାଇପାରିବ। ଇଏ ଥିଲା ଗାନ୍ଧୀ ଜୟନ୍ତୀ ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ବାପୁ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ।